ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମାର୍କେଟରୁ ଆଣିଥିଲି ଢେର ସାରା ଆମ୍ଲା, କାହିଁକିନା ଡେଲି ଯେହେତୁ ଆମେ ଆମ୍ଲା ପିଉ, ତେଣୁକରି। କିନ୍ତୁ ଏବେ ଆମ୍ଲା ସରିବା ଆସିବା ହେତୁ, ତେଣୁକରି ଖରାପ ହେଇ ଆସୁଛି। ତେଣୁକରି ଭାବିଥିଲି ଆମ୍ଲା କ୍ୟାଣ୍ଡି ବନେଇବି। ତା ଭିଡ଼ିଓଟା ଆପଣ ନେକ୍ସଟ ପାର୍ଟରେ ପାଇବେ। କିନ୍ତୁ ଯେହେତୁ ଆମର ଡେଲି ରୁଟିନ୍ ଆମ୍ଲା ବିଟ୍ ଜୁସ୍ ପିଇବାର, ତେଣୁକରି ମୁଁ ସକାଳୁ ଉଠିକି ବିଟ୍ ଆଉ ଗାଜର, ଆମ୍ଲାକୁ କାଟି ଦେଇଥିଲି। ତା ଦେହରେ ଟିକେ ଅଦା ଆଉ ସ୍ୱାଦ ଅନୁସାରେ ଲୁଣ। ବାକି ଆପଣ ପାଖରେ ଯଦି ଲେମ୍ବୁ ଥିବ, ଲେମ୍ବୁ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। କାହିଁକିନା ଯେହେତୁ ଆମର ସଣ୍ଡେ ଥିଲା, ଆଜି ବହୁତ ଲେଟ୍ ହେଲାଣି। କାହିଁକିନା ସଣ୍ଡେରେ ତ ସେମିତିରେ ଆମେ ଲେଟ୍ରେ ଉଠୁ। ଆଙ୍କର ବି ଛୁଟି, ପୁଅର ବି ସ୍କୁଲ ଛୁଟି ଥାଏ, ତେଣୁକରି ଆମର ଉଠିବା ଲେଟ୍ ହେଇଥାଏ। ତେଣୁକରି ଲେଟ୍ରେ ଉଠି ଲେଟ୍ରେ ବନେଇଛି, ଲେମ୍ବୁ ଦେଇଥିଲି। କିନ୍ତୁ ଯେହେତୁ ଏତେ ଲେଟ୍ ହେଲାଣି, 9ଟା, କାହିଁକିନା ଆମର ଆଜି ମନ୍ଦିର ବି ଯିବାର ଥିଲା। ଭାବିଥିଲି ମନ୍ଦିର ଯିବା ପାଇଁ, କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଗଲା, ଆଉ ଆମେ ଯାଇନଥିଲୁ। ସେସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି। କାହିଁକିନା ଯେହେତୁ ମୋ ପୁଅ, ସିଏ ଖତଖତଟା ପିଇବନି, ତେଣୁକରି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଥିଲି। କିନ୍ତୁ ତଥାପି ବି ମୋ ପୁଅ ପିଇବାକୁ ରାଜି ହୁଏନି, କାହିଁକିନା ତାକୁ ସେ କହେ ଯେ ମାମା, ମୋତେ ଭଲ ଲାଗୁନି। କିନ୍ତୁ ତାକୁ ଆମେ ବାଧ୍ୟ କରିକି ତ ଆମେ ପିଆଇ ଦେଇଥାଉ। ତେଣୁକରି ସ୍ୱାମୀଙ୍କ ପାଇଁ ଗୋଟେ ଗ୍ଲାସ୍ରେ ବାହାର କରିଦେଇଥିଲି, କାହିଁକିନା ଯେହେତୁ ସେ ଆଜି ଘରେ ଅଛନ୍ତି। ମୁଁ ତ ବେଶୀ ପିଏନି, ତାଙ୍କୁ ଜବରଦସ୍ତି ବେଶୀ ପିଆଇ ଦିଏ। ସେ ସବୁବେଳେ କୁହନ୍ତି, "ତୁ ପିଇ, ତୁ ପିଇ।" କିନ୍ତୁ ବାକି ମୁଁ ଟିକେ କମ୍ ପିଏ, ତାଙ୍କୁ ଟିକେ ଅଧିକା ଦେଇ ଦେଇଥାଏ। ଦେଖିବା, ଆଜି ତ ସ୍ୱାମୀ ଅଛନ୍ତି, ତାଙ୍କୁ ସ୍ପେଶାଲ୍ ବନେଇକି ଦେଖିବା। ଚାଲନ୍ତୁ ଶୁଣିବା ସ୍ୱାମୀଙ୍କ ପାଟିରୁ କ'ଣ ବାହାରୁଛି ଆଜି। କାହିଁକିନା ଯେହେତୁ 11ଟା ବାଜିଲାଣି ନା, ସେଟାକୁ ସେ ତ କହିବେ ନା, ବ୍ରସ୍ କରି ଖାଉଛନ୍ତି। ମୋର ବି ଏପଟେ ବିଟ୍ ଜୁସ୍ ଆମ୍ଲା ରେଡ଼ି ହେଇଯାଇଛି। ବାକି ଟିକେ ପାଣି ଦେଇଦେବି, କାହିଁକିନା ବହୁତ ବହଳି ଯାଇଥିଲା। ଦଉଛି ସ୍ୱାମୀକି ପ୍ରଥମେ ଜୁସ୍ ବନେଇକି ପିଇବା ପାଇଁ। କ'ଣ ହେଲା? ଦିନ 11ଟାରେ ଦଉଛି, ତମେ ସକାଳୁ ଉଠି ପିଇଲନି? ଧନ୍ୟ ମୋ ସ୍ତ୍ରୀ କି କହିବ, ଧନ୍ୟ ମୋ ସ୍ତ୍ରୀ। ମୁଁ ଦଉଛି ତୋର। ଦେଖ, ଲୋକଟା ବ୍ରସ୍ କରିନାହାନ୍ତି, ଖାଇ ଦଉଛନ୍ତି। ଆପଣଙ୍କୁ ଲାଗିବ, ଭଲ ଲାଗିଥିଲା, ଆପଣ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର। ଆଉ ଖାଇଦିଅ।